ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଦେଖିଲା ବେଳକୁ ଆମ କାଳିଟା ବହୁତ ଅପରିଛିନିଆ ହେଇଯାଇଛି। ଇଏ ତାଙ୍କର ତାକୁ ଦେଖେଇକି କହିଲେ ତାକୁ ଗାଧେଇ ଦେମି। ମାନେ ଗୋରୁ ଗାଈ ଗୁଡ଼ାକୁ ମଝିରେ ମଝିରେ ଗାଧେଇ ଦେବା ଭଲ। ଗାଧେଇ ଦେଲେ ସେମାନଙ୍କୁ ବହୁତ ଆରାମ ଲାଗେ ଆଉ ତାଙ୍କ ଚର୍ମ ଆଉ ଲୋମ ବି ସୁସ୍ଥ ରୁହେ। ତାପରେ ଯେତେବେଳେ ତାକୁ ନେଇକି ବାନ୍ଧି ଦେଇକି ତା ଉପରକୁ ପାଣି ପକାଉଛନ୍ତି, ସେ ପ୍ରଥମେ ଡରି ଯାଉଛି, ତାପରେ କିନ୍ତୁ ଧୀର କିନା ଠିଆ ହେଉଛି। ଇଏ ତାଙ୍କର ସାମ୍ପୋ ମାରିକି ତାକୁ ଗାଧଉଛନ୍ତି। ତାକୁ ଦେଖିକି ମୋ ପୁଅ ବି ଆସି ତାକୁ ଗାଧେଇ ଦେଉଛି। ମା ତାଙ୍କର ତୁଳସୀ ପୂଜା କରୁଛନ୍ତି। ତାର ମୋ ପୁଅର କାମ ଦେଖିକି ସିଏ ବହୁତ ହସୁଛନ୍ତି। ମାନେ ପିଲାମାନେ ଅଛନ୍ତି, ଗୋରୁ ଗାଈ ପାଖକୁ ଯିବାକୁ ଡରନ୍ତି, କିନ୍ତୁ ମୋ ପିଲାମାନେ ଗୋରୁ ଗାଈମାନଙ୍କୁ ବହୁତ ଭଲ ପାଆନ୍ତି। ମାନେ ଇଏ ତାଙ୍କର ସବୁବେଳେ ସମୟ ଯେତେବେଳେ ବି ତାଙ୍କୁ ଟିକେ ମିଳେ, ସେ ଗୋରୁ ଗାଈ କାମଟାକୁ ନିଜେ, ଲୋକଙ୍କ ଦ୍ୱାରା ନୁହେଁ, ନିଜେ କରିବା ଲାଗି ପସନ୍ଦ କରନ୍ତି। ମାନେ ଗୋରୁ ଗାଈକି ଇଏ ବହୁତ ଭଲ ପାଆନ୍ତି। ଲୋକ ତ ବହୁତ ଗୋରୁ ଗାଈ ବିକ୍ରି ବିକ୍ରି କରିଦେଲେଣି, କିନ୍ତୁ ଆମର ଗୋରୁ ଗାଈ ବିନା ମାନେ ରହିପାରିବେନି ଗୋଟେ ମୁହୂର୍ତ୍ତ ବି।